ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଏମିତି ଏକ ରେସିପି ବନେଇବା ଯେଉଁଟା ଖାଇଲେ ବାର ବାର ଖାଇବାକୁ ଇଚ୍ଛା ହେବ। ବୁଟ ଡାଲିକୁ 2-3 ଘଣ୍ଟା ବତୁରେଇ ଦେବା, ତାକୁ ଭଲ ଭାବରେ ଧୋଇ ପ୍ରେସର କୁକରରେ ଦେଇଦେବା। ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, 3 କପ୍ ପାଣି ଦେଇଦେବା। ତାପରେ ପ୍ରେସର କୁକର ଲିଡ଼୍ଟା ବନ୍ଦ କରିକି ଗ୍ୟାସ୍ ଚୁଲାରେ ବସେଇବା। 3ଟା ସିଟି ଆସିବାକୁ ଆମେ ଛାଡ଼ିଦେବା। ଏପଟେ ଆମେ ମସଲା କରିନେବା। ଗୋଟିଏ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିବା, 4-5 କଲା ରସୁଣ, ଛୋଟ ଅଦା ଖଣ୍ଡେ ନେଇ ବାଟି ସାଇଡ଼୍ କରି ରଖିବା। କଡ଼େଇରେ 3ରୁ 4 ଚାମଚ ତେଲ ଦେଇଦେବା। ଗୋଟେ ତେଜପତ୍ର, 1 ଚାମଚ ଚିନି ଦେଇଦେବା। ଚିନି ଲାଲ ହେଇଗଲେ ବଟା ମସଲାକୁ ସେଥିରେ ପକାଇବା। ମସଲାଟା ଟିକେ ଦରଦର ବଟା କରିବା, ଯେମିତିକି ଆମର ବାସ୍ନାଟା ଭଲ ଆସିବ। ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ମିଟ୍ ମସଲା, 1 ଚାମଚ ଲାଲ ଲଙ୍କା ଗୁଣ୍ଡ, 1 ଚାମଚ ଟମାଟୋ ସସ୍ ଦେଇ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ପୁରା ବୁଟଟା ଆମର ପରଫେକ୍ଟଲି ସିଝିଛି। ତାକୁ ଏବେ ଆମେ ସେଥିରେ କଷା ମସଲାରେ ଏବେ ପକାଇଦେବା। ବୁଟ ସିଝେଇଲା ବେଳେ ଆମେ ଲୁଣ ପକାଇଥିଲେ, ତେଣୁ ଆଉ ଲୁଣ ପକାଇବା ଆବଶ୍ୟକ ନାହିଁ। ଏବେ ସିଝେଇଲା ବେଳେ ଯେତିକି ପାଣି ଦେଇଥିଲେ ସେତିକି ପାଣି ଦେବା, ଆଉ ଅଧିକା ପାଣି ଦେବା ଆବଶ୍ୟକ ନାହିଁ। କସ୍ତୁରୀ ମେଥି ଟିକେ ତା ଉପରେ ଦେଇଦେବା। ତରକାରୀ ଆମର ଏବେ ବଢ଼ିଆ ଭାବରେ ଫୁଟିଗଲାଣି, ବଢ଼ିଆ କଲର୍ ବି ଆସିଗଲାଣି। ଦେଖିଲେ ଖାଇବାର ଯେମିତି ଲୋଭ ଆସିଯାଉଛି। ଏଇଭଳି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଏବେ ଆମେ ତରକାରୀ ଉପରେ ଟିକେ ଗରମ ମସଲା ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଓହ୍ଲେଇଲା ବେଳକୁ ଚୁନ ଚୁନ କଟା ଧନିଆ ପତ୍ର ତା ଉପରେ ଦେଇଦେବା। ଏବେ ଗରମ ଗରମ ପରସି ଦେବା ବୁଟ ଡାଲିର ତଡ଼କା।